ଓଡ଼ିଆ ରାଜଲକ୍ଷ୍ମୀ ବିଜୟନ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ସ୍ତ୍ରୀକୁ କିପରି ଚିହ୍ନିବେ, ଆସନ୍ତୁ ଜାଣିବା। ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭଲ ମହିଳାମାନେ କମ୍ କଥା ହୋଇଥାନ୍ତି ଏବଂ କେବଳ ନିଜ କାମ ଉପରେ ଧ୍ୟାନ ଦିଅନ୍ତି। ଆଉ ଯେଉଁ ସ୍ତ୍ରୀମାନେ ଉଚ୍ଚ ସ୍ୱରରେ କଥା ହୁଅନ୍ତି ସେମାନେ କାହାକୁ ଖାତିର କରନ୍ତି ନାହିଁ। ମାସୁମ ଦେଖାଯାଉଥିବା ମହିଳାମାନଙ୍କୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଆଉ ଯେଉଁ ମହିଳାମାନେ ନିଜକୁ ଅଧିକ ସଜାନ୍ତି ବା ସୌନ୍ଦର୍ଯ୍ୟ କରାନ୍ତି କି ସେମାନେ କେବଳ ନିଜର ସୌନ୍ଦର୍ଯ୍ୟ ପାଇଁ ଗର୍ବ କରିଥାନ୍ତି, ସେମାନେ କେବେ ବି ହୃଦୟରୁ ଭଲ ହୋଇନଥାନ୍ତି। ପ୍ରକୃତ ସ୍ତ୍ରୀ ହେଉଛି ସିଏ ଯେ ନିଜ ସ୍ୱାମୀକୁ ଧନ ଦୌଲତ ଏବଂ ସୌନ୍ଦର୍ଯ୍ୟ ଉପରେ ଲୋଭ ନ କରି ଖାଲି ଭଲ ପାଇଥାନ୍ତି, ତାକୁ ହିଁ ପ୍ରକୃତ ନାରୀ କୁହାଯାଏ।